फ्रेंड्स जय जगन्नाथ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଗରେ ଦେଲି ଚାଉଳଟା କରିବାକୁ ଯାଉଛୁ ଯେଉଁଟାକି ଚାଉଳରେ ପ୍ରସ୍ତୁତ ହେବ। ତେଣୁ ଏଟାକୁ 2 ଘଣ୍ଟା ଆଗରୁ ବତୁରା ହେଇଥିଲା। ଏବେ ଗ୍ରାଇଣ୍ଡିଙ୍ଗ ହେବ। ଗୁଣ୍ଡରେ ଗୁଜୁରାତି ଦେଇକି ଗୁଣ୍ଡ କରାଯାଉଛି। ତାପରେ ଘରେ ଧରିକି କରିବେ। ଯେତିକି ପିଠଉ ନେଇଥିବେ ତାଠୁ 2 ଗୁଣା ପାଣି ଦେବେ। 2 ଗିନା ଚାଉଳ ନେଇକି ତେଣୁ ଏଠି 4 ଗିନା ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଗରମ ହେବା ପାଇଁ ଛାଡ଼ିଦେବା। ମିଶେଇବା ପିଠାଟା ଭଲ ହେବ। ହଳି ହେଇଯାଇଛି ପ୍ରସ୍ତୁତ। ନଡ଼ିଆ ପୁର ବି ପ୍ରସ୍ତୁତ। ଆମେ ଗଢ଼ୁଛୁ ମଣ୍ଡା ପିଠାକୁ। ଏଭଳି ଭାବେ ଗଢ଼ା ହେବ ମଣ୍ଡା ପିଠା। ହାଲକା ପାଣି ଦେଇକି ଯେଉଁଟାକି ବାଷ୍ପରେ ସିଝିବ। ତେଣୁ ୟା ନାଁ ହେଲା ସିଝା ମଣ୍ଡା। ଏଠି ତେଲ ହେଇନି। ଦେଇଦେଲି ସବୁ ପିଠାକୁ। ଏବେ ଆମେ କଭର ଦେଇଦେବା। ତାକୁ ଆମେ 15 ମିନିଟ୍ ସିଝିଗଲାଣି। ତେଣୁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ 15 ମିନିଟ୍ ହେଇଗଲାଣି। ଟିକେ ଥଣ୍ଡା ହେଲା ପରେ ଆମେ କାଢ଼ିବା। ଥଣ୍ଡା ପିଠା ଏମିତି ହେଇଛି। ଗଳିବ ହେଇଛି। ଚାଖିକି କହିବା କେମିତି ହେଇଛି। Like, subscribe. Thank you. Jai Jagannath.